ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାର ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକଙ୍କୁ ସାହା ହୋଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ଘର ପାଇଁ ଘର, ରାସନ ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଦି ସବୁ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ଏମିତି କିଛି ଗରିବ ଲୋକ ରହିଯାଇଛନ୍ତି, ଯାହାକି ସରକାରଙ୍କ ନଜରରୁ ବାଦ ପଡ଼ିଯାଇଛନ୍ତି। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗୋଡ଼ ପଞ୍ଚାୟତର ଜଣେ ବୃଦ୍ଧା 70 ବର୍ଷିୟା ହିନ୍ଦୁ ମଳିକ ଏବଂ ତାଙ୍କ 80 ବର୍ଷିୟା ସ୍ୱାମୀ ବିନୋଦ ମଳିକ। ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳୁନି କି ରାସନ ଏବଂ ଭତ୍ତା ମଧ୍ୟ ମିଳିନି। ବ୍ଲକରେ ଅଭିଯୋଗ କରିବା ପରେ କିଛି ସୁଫଳ ମିଳିନି। ବୃଦ୍ଧା ଅବସ୍ଥାରେ ପାଖରେ କେହି ସାହା ଭରସା ନଥିବା ବେଳେ ଛେଳି ଚରାଇ ଦିନ କାଟୁଛନ୍ତି। ମାଟି ଘରଟି ବର୍ଷା ପବନରେ ଭାଙ୍ଗି ଯାଇଥିବାର ଦେଖି କିଛି ସରକାରୀ ଲୋକ ଆସି ପାଲ ଖଣ୍ଡେ ଦେଇ ଯାଇଥିବା ବେଳେ ବୃଦ୍ଧ ଦମ୍ପତି ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ଥିଲାବେଳେ ଚାଉଳ ମଧ୍ୟ ରାସନ କାର୍ଡ଼ରୁ କାଟି ଦେଇଛନ୍ତି। ମୋର କ'ଣ କାମ ମୁଁ କହିବି? ମାଉସୀ, କ'ଣ ତମ ନାଁ କ'ଣ? ମୋ ନାଁ ହୁନ୍ଦ ମଲ୍ଲିକ। ହୁନ୍ଦ ମଳିକ? ହଁ। ମାଉସୀ, ତମେ କ'ଣ ଏଇନେ କରିକି କେମିତି କ'ଣ ଚଳୁଛ? ଏମିତି ମାଗି ଯାଚି ଖାଇକିରି ତରୁଛୁ, ଆଉ କ'ଣ କରିବୁ? ଭଗବାନଙ୍କୁ ଡାକୁଛୁ, ମଙ୍ଗଳାକୁ ଡାକୁଛୁ, ମାଗି ଯାଚି ଖାଉଛୁ, ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଚାଉଳ ପାଉଛନ୍ତି? କି ସିଏ ମୋ ଆଧାର କାର୍ଡ଼ ହଜିଗଲା। ଚାଉଳ ବି ତାଙ୍କୁ ଦଉନାହାନ୍ତି। ଆଉ ମୋତେ ମିଳୁନାହିଁ, ବୁଢ଼ାକୁ ମିଳୁଛି। ତମର ଚାଉଳ ବି ତମକୁ ଦିଆଯାଉନି? ମୋତେ ମିଳୁନାହିଁ। ଆଉ ନା। ତମେ ଏଇ ବିଷୟରେ କାହାକୁ କହିଥିଲ, ଜଣେଇଥିଲ? ବିଡିଓଙ୍କୁ ଜଣେଇଥିଲ? ବିଡିଓ ଆସିଥିଲେ। କ'ଣ କହିଲେ ବିଡିଓ? ସେ କାହିଁ କ'ଣ କହିଛନ୍ତି, ମୁଁ କିଛି ମୋ ମନେ ପଡ଼ୁନାହିଁ। କିଛି ମନେ ପଡ଼ୁନି। ଆଚ୍ଛା, କେବେ ଆସିଥିଲେ ବିଡିଓ? କେବେ ଆସିଥିଲେ? ଆସିଥିଲେ, କେତେ ଦିନ ହେଲାଣି। ଏଇ 10-15 ଦିନ ଖଣ୍ଡେ ହବ। ନାଇଁ, ମାସ ଖଣ୍ଡେ ହବ ତ। ହଁ। ମାସ ଖଣ୍ଡେ ହବ। ଆଚ୍ଛା, ତମକୁ ବର୍ତ୍ତମାନ ତମ ତାମାନେ ଚାଉଳ ପାଉନ? ନାଇଁ। ତମର ଚାଉଳ ଗଣ୍ଡେ ପାଉନ, ଘରଟା ପାଇଁ ଏଇ ପାଲ କିଏ ଦେଇଛନ୍ତି? ପଲ୍ଲବ ଦେଇଛନ୍ତି ପୁରା। କ'ଣ କ'ଣ ପୁଅ, ସେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସେ ଏଇ ତହସିଲଦାର। ଗୋଟେ ଆଉ ଗୋଟେ। କଲେଜ ଛୁଆ ଗୋଟେ ଦେଇଛି। ଆଚ୍ଛା, କଲେଜ ଛୁଆ ଦେଇଛନ୍ତି? ହଁ। କଲେଜ ଛୁଆ ମାନେ ପାଲଟିଏ ଦେଇଛନ୍ତି? ହଁ। ବର୍ଷା ହେଲେ ପାଣି ଗଳୁଛି ତ? ପାଣି ଗଳୁଛି ପାଣି ଭିତରେ ପିଇ ଶୋଇ ଦେଖିବ। କରୁଛି, କରିବୁ। ଠିକ ଅଛି। କଣ ଆପଣଙ୍କର ଅଭିଯୋଗ ରହୁଛି? ଆପଣଙ୍କ ନାଁଟା କୁହନ୍ତୁ। ମୋ ନାଁ ହେଉଛି ବନ୍ଦୀ ମଳିକ। ବନ୍ଦୀ ମୌଳିକ। ଘର? ଘର ଗଣେଶ ପ୍ରସାଦ। କୋଉଠି? ଗଣେଶ ପ୍ରସାଦ। ଆଚ୍ଛା, କଣ ଆପଣଙ୍କର ରହିଛି ଅଭିଯୋଗ ଏଇ ମା ମୁଁ କହିବାର ଅର୍ଥ କ'ଣ, ପ୍ରକୃତ ଘର ପାଇବା ଯୋଗ୍ୟ ଯେଉଁମାନେ, ସେମାନେ ଘର ପାଉନାହାନ୍ତି। ବିଲ୍ଡିଂ ବାଲା ଘର ପାଉଛନ୍ତି, ପଇସା ଯାହାର ଅଛି ସେ ଘର ପାଉଛି, ଯିଏ 10,000 ଲାଞ୍ଚ ଦେଉଛି ସେ ଘର ପାଉଛି, କିନ୍ତୁ ଆମେ ଘର ପାଇପାରୁନାହୁଁ। ଆମ ସରପଞ୍ଚ ବି ଶୁଣୁନାହାନ୍ତି କି ଆମ ବି ଡ଼ି ଓ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କାହା କଥା କହିବୁ କହୁନାହାନ୍ତି? ଆମେ ତ ଦେଖୁଛୁ ସମସ୍ତେ ସବୁ। କଣ ଆପଣଙ୍କ ନାଁ? ଶ୍ରୀଧର ମଲ୍ଲିକ। କଣ ଏଇ ମାଉସୀ, ବୁଢ଼ୀ ମାଉସୀଙ୍କର ଏଇ ଯୋଉ ଦୁଃଖରେ ସେ ଅଛନ୍ତି, ଏଇ ବିଷୟରେ କଣ ଆପଣ କହିବେ? ତାଙ୍କ କଥା ତ କେହି ବୁଝୁନାହାନ୍ତି ଆଉ। କାହାକୁ ଏଇ ବିଷୟରେ ଜଣେଇଥିଲେ ବି? ସେ ସରପଞ୍ଚକୁ, ବିଡିଓଙ୍କୁ, ସମସ୍ତଙ୍କୁ ଜଣେଇଛନ୍ତି, କେହି ତାଙ୍କ କଥା ବୁଝୁନାହାନ୍ତି। ଏଠି ବର୍ତ୍ତମାନ ମାଉସୀ ଗୋଟେ ଏଇ ଭଳିଆ ଯୋଉ ମାଉସୀ ଦି ଦିନକୁ ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।